ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓକୁ କେହି ସ୍କିପ୍ କରନ୍ତୁ ନାହିଁ। କେତୋଟି ବିନ୍ଦୁ ବିଷୟରେ ମୁଁ କହିବି, ଯାହା ପିଲାମାନଙ୍କୁ ନିଶ୍ଚିତ ତାଙ୍କ ପଢ଼ାରେ ସହଯୋଗ ହେବ ଏବଂ ଗଣିତ ଶିଖିବାରେ ସହାୟକ ହେବ। ପ୍ରଥମ କଥା ହେଲା, ସଂଖ୍ୟା ଲେଖିବା ଠାରୁ ଆମେ ଗଣିବା ପ୍ରତି ଅଧିକ ଧ୍ୟାନ ଦେବା। ଆମେ ତାକୁ ଭାଷା ପରି ଡକେଇବାନି। ପ୍ରଥମତଃ ଆମେ ପ୍ରଥମ ଶିଖିଲା ବେଳେ ଚେଷ୍ଟା କରିବା କେମିତି ଅଧିକକୁ ଅଧିକ ଜିନିଷ ପ୍ରତି ଗଣେଇବା। ଦ୍ୱିତୀୟ କଥା ହେଲା, ଲେଖିଲା ବେଳେ କେବେ 10 ତଳେ 11 ଲେଖିବାନି। ଆମେ 1 ସିଧା 11 ଲେଖିବା, 11 ସିଧା 21 ଲେଖିବା। ଆ ଦ୍ୱାରା ପିଲା କଣ କରିବ ନା 10 ସିକ୍ୱେନ୍ସ ଜାଣିପାରିବ। 10 10 ସିକ୍ୱେନ୍ସ ସେ ସହଜରେ ବୁଝିପାରିବ। ତୃତୀୟ କଥା ହେଲା, କାଠି, ପେନ୍ ଆଦି ସଂଗ୍ରହ କରିବା। ଗୁଲି ଦେବା ନାହିଁ, କାଚ ଗୁଲି ଦେବା ନାହିଁ। ପିଲାଙ୍କ ପ୍ରତି ବିପଦ ଅଛି। ଆଜିକାଲି ସମସ୍ତେ ପେନ୍ ଗୁଡାକ ୟୁଜ୍ କରି ଫିଙ୍ଗି ଦଉଛନ୍ତି। ଆମେ ସେ କିଛି ପେନ୍କୁ ସଂଗ୍ରହ କରିବା ବା କାଠିକୁ ସଂଗ୍ରହ କରିବା ଏବଂ ତାକୁ 10ଟା 10, 10 10 କରି, 10 10 କରି ବିଡ଼ା କରିବା। କିଛି ପେନ୍ ରଖିଥିବା ପାଖରେ 10 10 କରି ରଖିବା। ସମସ୍ତେ ଘରେ ବିଡ଼ା କରିକି ରଖିବା। ସେ ନିଶ୍ଚୟ ପିଲାଙ୍କ ପ୍ରତି କାମରେ ଆସିବ। ଚତୁର୍ଥ କଥା ହେଲା, ଓଲଟା କ୍ରମରେ ଲେଖିବା, ଓଲଟା କ୍ରମରେ ଗଣିବା, ଓଲଟା କ୍ରମରେ ଡାକିବା, ଓଲଟା କ୍ରମରେ ଲେଖିବା। 1ରୁ ଯଦି 20 ପର୍ଯ୍ୟନ୍ତ ଡାକିବା, 20ରୁ 1 ପର୍ଯ୍ୟନ୍ତ ଡାକିବା, 1ରୁ 100 ପର୍ଯ୍ୟନ୍ତ ଡାକିବା, 100ରୁ 1 ପର୍ଯ୍ୟନ୍ତ ଡାକିବା, ଓଲଟେଇ ଡାକିବା ପାଇଁ ଅଭ୍ୟାସ କରିବା। ଏବେ ପଞ୍ଚମ କଥା, ଘରେ ବା ପଢା ଘରେ ଗୋଟିଏ ନମ୍ବର କ୍ୟାଲେଣ୍ଡର ବା ନମ୍ବର ଚାର୍ଟ ଟାଙ୍ଗିବା। ଏଠି କଣ ହଉଛି ନା ପିକ୍ଚର ରିଡିଂ, ଇମେଜ ରିଡିଂ ହବ। ପିଲାମାନେ ସେଇଟାକୁ ସବୁବେଳେ ଦେଖି ଦେଖି ସେ ସଂଖ୍ୟାର ଯୋଉ ସିକ୍ୱେନ୍ସି, କାହା ପରେ କିଏ ଅଛି, 10 20 କେମିତି ଅଛି, ସିଏ ଗୋଟିଏ ଛବି ତାଙ୍କ ମନ ଭିତରେ ସବୁବେଳେ ରହିବ। ଆମ ଘରେ ଗୋଟିଏ ପେପରରେ ଲାମିନେସନ କରି ରଖିପାରିବା, ନହେଲେ ସଂଖ୍ୟା କେନ୍ଦ୍ରରୁ ଟାଣିବା। ସେ ସଂଖ୍ୟା ଗୁଡ଼ିକ ଆମକୁ ଯୁଗ୍ମ ସଂଖ୍ୟା 2, 4, 6, 8, 10, ଏଇ ଲାଇନ ଗୁଡାକ ଆମକୁ କଣ ହବ ନା ଗୋଟେ କଲର ଦବା। 5କୁ ଗୋଟେ କଲର ଦବା, 10କୁ ଗୋଟେ କଲର ଦବା। ଆଉ ଦ୍ୱାରା କଣ ହବ? କଲର ଟିକେ ଟିକେ ଦେଇଥିଲେ ପିଲାମାନେ ତା ସହଜରେ ତାର ଯୋଉ ଫରକଟା, ତାର ଯୋଉ ସିକ୍ୱେନ୍ସଟା ସହଜରେ ମନେ ରଖିପାରିବେ। 100ଟି ଗାର ଟାଣି କାଗଜରେ ପିଲାଙ୍କୁ ଦବା। ସେ ମଝିରେ ଗୋଟେ ସଂଖ୍ୟା ଦବା, ମନେକର 36 ଗୋଟେ ସଂଖ୍ୟା। ସେ 36ରୁ 35, 34, 33, 31, 1 ପର୍ଯ୍ୟନ୍ତ ଲେଖିବ। ପୁଣି 37, 38, 39, 40, 100 ପର୍ଯ୍ୟନ୍ତ ଲେଖିବ। ଏମିତି କିଛି ମଝିରେ ଗୋଟେ ସଂଖ୍ୟା ଦେବା, ସେ ତାକୁ 1 ପର୍ଯ୍ୟନ୍ତ ଆଣିବ, 100 ପର୍ଯ୍ୟନ୍ତ ନେବ। 10 10 ସିକ୍ୱେନ୍ସରେ ଥିବ। ଗୋଟେ ସଂଖ୍ୟାରୁ ସେ କେତେ ତଳକୁ ଯାଉଛି, କେତେ ଉପରକୁ ଯାଇପାରିବ। କେବଳ ଏତିକି ନୁହେଁ, ଆପଣମାନେ ଏଇ ସଂଖ୍ୟା ଶିଖିବା ପାଇଁ ଅନେକ ପ୍ରକାର କୌଶଳ ଅବଲମ୍ବନ କରିପାରିବେ, ଅନେକ ପ୍ରକାର ଡ୍ରିଲ୍ ଦେଇପାରିବେ। ଏବେ ଦେଖିବା, 1 ସିଧା 11 ଲେଖିବା, 11 ସିଧା 21 ଲେଖିବା, 21 ସିଧା 31 ଲେଖିବା। ଏମିତି 1, 11, 21, 31, ଏମିତି 91 ପର୍ଯ୍ୟନ୍ତ ଲେଖିବା। 2, 12, 22, 32, ଏମିତି ଆମେ 92 ପର୍ଯ୍ୟନ୍ତ ଲେଖିବା। 100 ଶିଖିବା ପରେ ଆମେ ତାକୁ ପଣିକିଆ ଶିଖିବା ପାଇଁ ଅଧିକ ଗୁରୁତ୍ୱ ଦେବା ନାହିଁ, କିଛି ଦିନ ଛାଡ଼ିଦେବା। ଆମେ କଣ କରିବା ନା ମିଶାଣ ମୌଖିକ ହଉ ବା କାଠି ଦ୍ୱାରା ଗଣିବା ହଉ, କିଛି ଯୋଗ ବିୟୋଗ, କିଛି ସମୟ ଦେବା। ତା ଦେହରେ ସେ କିଛି ଚିନ୍ତା କରିବା। ଘରେ ଥିବା ଜିନିଷ ଗଣିବା, ନମ୍ବର ପ୍ରତି ପରିଚିତ। ଟିଭିର କେତେ ନମ୍ବର ଲାଗୁଛି, କୋଉ ଚ୍ୟାନେଲ, ଘରେ କଣ କେତେ ଲିଟର ଅଛି, କେତେ ଅଧା ଲିଟର ଅଛି, କୋଉଟା ମିଟର ଅଛି, କଣ ଯେକୌଣସି ସଂଖ୍ୟା ନମ୍ବର ଉପରେ ଆମେ ଯେତେବେଳେ ଯେକୌଣସି ଜିନିଷ ଘରେ ବ୍ୟବହାର କରୁଛେ, କୌଣସି ନମ୍ବର ଆସୁଛି, ଗୋଟେ କିଛି ପନିପରିବା ଆସିଲା, କେତେ ସଂଖ୍ୟା ଅଛି, କେତେ କେଜି ଆସିଛି, ଆଜି କେତେ କେଜି ପରିବା ଆସିଛି, ତା ସେଇ ସେଇ ସାମିଲ କରିବା। ସାମିଲ କଲେ ସେ ସେ ସଂଖ୍ୟା ପ୍ରତି କିଛି ଦକ୍ଷତା ଆସିବ। ଗଣିତ ପଢିଲା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ସଂଖ୍ୟା ଶିଖଉଛେ, ଆମର ଧୈର୍ଯ୍ୟ ରଖିବା। ଆମେ ଭାବିବାନି ଯେ ଶୀଘ୍ର ପିଲାଟା ଶିଖିଯିବ। ନାଇଁ, ତାକୁ ଆମେ ଆମ କାମ କରି ଚାଲିବା। ସେ ତାର ନିଜ ମାନସିକ ସ୍ତରରେ ସିଏ ତାକୁ ଯୋଗ ବିୟୋଗ, ବିଭିନ୍ନ ସଂଖ୍ୟା ଗଣିବା, ଖେଳିବା ସମୟରେ ସେ ଏଇ କାମ କରିବ। କିଛି ଜିନିଷ ଆମେ ତାକୁ ସେ ଖେଳିଲା ଭଳିଆ, ଗଣିବା ଭଳିଆ ଜିନିଷ ଆଣି ରଖିଦେଇଥିବା ଘରେ। କିଛି କାଠି ଗଣିକି ସବୁବେଳେ ପାଇଁ ତାର ଗୋଟେ ଜାଗାରେ ଗୋଟେ ଗୋଟେ ପ୍ୟାକେଟ ରଖିଥିବା। ତାକୁ କାଢୁଥିବ, ରଖୁଥିବ, ଖେଳୁଥିବ। ତା ଭିତରେ ଯେତେବେଳେ ସାଙ୍ଗସାଥି ହେଲେ ତା ଭିତରେ ଖେଳୁଥିବ। ଆମେ ଏଇସବୁ ଜିନିଷ କରିବା। ଇଏ ହେଲା ପ୍ରଥମ ସ୍ତର କଥା। ୟାକୁ ଆମେ ମୁଁ ଆ ପରବର୍ତ୍ତୀ ସମୟରେ ଆହୁରି ଅନେକ ଭିଡ଼ିଓ କହିବି। କିଛି ଗେମ୍ ମଧ୍ୟ ଅଛି, କିଛି କିଛି ଗେମ୍ ଅଛି, ଯାହା ଦ୍ୱାରା ପିଲା ସହଜରେ ଘରେ ଆମେ ତିଆରି କରିପାରିବା। ସେଇ ଗେମ୍ ଗୁଡ଼ା ପିଲାକୁ ଦବା, ବହୁତ ମଜା ଲାଗିବ। ପଶୁ ପକ୍ଷୀକୁ ନେଇକିରି, ବିଭିନ୍ନ ସରୀସୃପକୁ ନେଇକି, ଫୁଲ ଫଳକୁ ନେଇ ଆମେ ବହୁତ ଗେମ୍ କରିବା, ବହୁତ ଗେମ୍ ତିଆରି କରିବା। ମୁଁ କହିବି ସେ ସବୁ ଧୀରେ ଧୀରେ, ତା ପରବର୍ତ୍ତୀ ସମୟରେ କହିବି। ଆପଣ